ଶପଥ ଗ୍ରହଣ ବିଧାୟକ ଭାବେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀ ଓ ବିଧାୟକ ବି ନେଲେ ଶପଥ ମୁଣ୍ଡିଆ ମାରି ଗୃହରେ ପ୍ରବେଶ କଲେ ନୂଆ ବିଧାୟକ 20ରେ ବାଚସ୍ପତି ନିର୍ବାଚନ ଆଜି ବଣ୍ଟା ହେବ ପିଏମ୍ କିଷାନର 17ତମ କିସ୍ତି ବାରଣାସୀରୁ କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ରେ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଡିପ୍ଥେରିଆକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବଡ଼ ସୂଚନା ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିପ୍ଥେରିଆ ବାୟୁବାହିତ ରୋଗ ହୋଇଥିବାରୁ ମାସ୍କ ପିନ୍ଧିବାକୁ ପରାମର୍ଶ ଏବେ ସୁଦ୍ଧା 3 ଜିଲ୍ଲାରୁ 21 ରୋଗୀ ଚିହ୍ନଟ 5 ମୃତ ସେପଟେ କାଲିଠୁ ରାୟଗଡ଼ା କାଶୀପୁରରେ ଦିଆଯିବ ବୁଷ୍ଟର ଡୋଜ୍ ଟିକା ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ପରେ ଆକ୍ସନ ମୋଡ୍ରେ ପ୍ରଶାସନ ସହରରେ ଲାଗିଲା କର୍ଫ୍ୟୁ ଦୋକାନ ବଜାର ବନ୍ଦ ଘରୁ ନ ବାହାରିବାକୁ ପ୍ରଶାସନ ଅପିଲ ପୁଲିସ ଫୋର୍ସ ମୁତୟନ ଅଟକିଛି ମୌସୁମୀ ଖରା ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ପାଣିପାଗ କେନ୍ଦ୍ରର ସୂଚନା ଆହୁରି 3 ଦିନ ଗରମ ଗୁଳୁଗୁଳିରୁ ମିଳିବନି ନିସ୍ତାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ